ମଙ୍ଗଳବାର ଦିଲ୍ଲୀରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ ଏ ନେଇ ଦିଲ୍ଲୀରେ ପହଞ୍ଚିଲେଣି ବିଭିନ୍ନ ଦଳର ନେତା ଅନ୍ୟପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେଙ୍କ ଅଧ୍ୟକ୍ଷତାରେ ବସିଛି ବିରୋଧୀ ଦଳ ନେତାଙ୍କୁ ନେଇ ବୈଠକ ପାଞ୍ଚଟି ବିଧାନସଭା ନିର୍ବାଚନ ଫଳାଫଳ ବାହାରିବା ପରେ ମେଣ୍ଟ ବୈଠକ ପାଇଁ ଯୋଜନା ହୋଇଥିଲେ ବି ଶେଷ ସମୟରେ ବାତିଲ କରାଯାଇଥିଲା ଅନେକ ଦଳର ନେତା ପହଞ୍ଚି ପାରି ନ ଥିବାରୁ ବୈଠକକୁ ସ୍ଥଗିତ ରଖାଯାଇଥିଲା ସେଭଳି ଆର୍ଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ କହିଛନ୍ତି ବିରୋଧୀ ମେଣ୍ଟ ଆଗାମୀ ନିର୍ବାଚନରେ ବିଜେପି ସରକାରଙ୍କୁ ଶାସନରୁ ହଟେଇବ ମଙ୍ଗଳବାର ଦିଲ୍ଲୀରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ ଏ ନେଇ ଦିଲ୍ଲୀରେ ପହଞ୍ଚିଲେଣି ବିଭିନ୍ନ ଦଳର ନେତା ଅନ୍ୟପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେଙ୍କ ଅଧ୍ୟକ୍ଷତାରେ ବସିଛି ବିରୋଧୀ ଦଳ ନେତାଙ୍କୁ ନେଇ ବୈଠକ ପାଞ୍ଚଟି ବିଧାନସଭା ନିର୍ବାଚନ ଫଳାଫଳ ବାହାରିବା ପରେ ମେଣ୍ଟ ବୈଠକ ପାଇଁ ଯୋଜନା ହୋଇଥିଲେ ବି ଶେଷ ସମୟରେ ବାତିଲ କରାଯାଇଥିଲା ଅନେକ ଦଳର ନେତା ପହଞ୍ଚି ପାରି ନଥିବାରୁ ବୈଠକକୁ ସ୍ଥଗିତ ରଖାଯାଇଥିଲା ସେପଟେ ଆର୍ଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ କହିଛନ୍ତି ବିରୋଧୀ ମେଣ୍ଟ ଆଗାମୀ ନିର୍ବାଚନରେ ବିଜେପି ସରକାରଙ୍କୁ ଶାସନରୁ ହଟେଇବ